Hello students, I welcome you all to this English class. I welcome all class 9 students of Odisha, those who are reading in Odia medium schools. पिलाने मो ओडिसा समस्त नवम श्रेणी छात्र छात्री जो माने ओडिया माध्यम विद्यालय पढुचंती सेमानकु स्वागत जणाउछि मोर इंग्लिश क्लास को. Previously we have studied the prose, the first story of our book, that is the priceless gift, section 1 and section 2, and section 3 and 4 we have read it and understood the meanings of some difficult words. Today we will understand them line by line in our mother tongue. पिलाने पूर्वरु आमे the priceless gift ro first section second section पढि छारजे, third और fourth section रो आमे difficult word meaning जानि छारजे. आज आसो third और fourth section को प्रत्येक धाडी आमे हम मदर लैंग्वेज रे मातृभाषा रे बुझिबा. So it would be better you would understand them on our mobile screen. आज हम पर्दा पर ताको हम भलो भाबरे देखिबा पढिबा एवं बुझिबा. Now students, we will study section 3 and 4 in our mother tongue. Several months passed, अर्थात केतक मास बीती गला. I visited Maggie and Mrs. Betty. मो मैगी एवं मिसेस बेटी को देखियो गली. But no news had come from Frankie. मात्र फ्रांकी ठारू कौनसी खबर आसी नथिला. Mrs. Betty was sick, अर्थात श्रीमती बेटी असुस्थ थिले. In a serious condition, से गोटे गंभीर परिस्थिति रे थिले. Aggravated by her anxiety for Frankie. Aggravated कहले जहाँकि बेलू बेल बढ़ुला by her anxiety तांकर आतुरता द्वारा for Frankie पई, अर्थात फ्रांकी पई तांकर आतुरता द्वारा तांकर रोग बेलू बेल खराब होबार लागितला. I was in a fix. मु गोटे द्वंद्व पड़ जाइछली, अर्थात मु गोटे स्थाणु अवस्था रही गली. What could I say to console the mother? What could I say? मु कौन कहि परिबी to console समवेदना जणाया पई the mother माटी को, अर्थात मिसेस बेटी को मु कौन कहिबी. Only God knew whether Frankie was still alive or dead. Only God knew, केवल ईश्वर जानती, whether Frankie was still alive, ए जाए फ्रांकी बंची और डेड बा मर जाइए, अर्थात फ्रांकी मर जाइए कि बंची ताहा केवल ईश्वर ही जानती. मिस्टर गुप्ता द गर्ल सेड, से झीटी कहला, मिस्टर गुप्ता माय मदर हैज नॉट बीन इल लाइक दिस बिफोर. माय मदर हैज नॉट बीन इल कहले मो माँ एमती केबे असुस्थ ही नांती लाइक दिस ए भलिया बिफोर आगुरु, मो माँ आगुरु केबे एमती असुस्थ ही नांती. आई हैव रेड इन बुक्स दैट, मु बही रे पढ़ी जे इंडियंस लव द ट्रुथ, भारतीय माने सत्य को पसंद करते. If you could bring yourself to tell mother only once after looking into the crystal that Frankie is all right, that he is alive, will it be too much of a lie? If you could bring yourself to tell mother only once, तुम जदि साहस करी माँ को थरे कहि परिबो आफ्टर लुकिंग इनटू द क्रिस्टल, से क्रिस्टल टी को देखी मोती को देखी, दैट फ्रांकी इज ऑल राइट, जे फ्रांकी भलो अछि, दैट ही इज अलाइव, जे से जीवंत अछि, विल इट बी टू मच ऑफ ए लाई, एहा कोन अधिक अधिक मिछ होई जिवो, विल इट बी भेरी रॉन्ग, एहा कोन एते भूल होई जिवो. आई थॉट इट ओवर, मो एहा पर चिंता कली. आई एम नॉट ए भेरी वर्चुअस मैन, मु एते धार्मिक व्यक्ति नथिली. सो आई डिसाइडेड टू डू, तेणु मु एहा करियो पे स्थिर कली. द लीस्ट ऑफ माय ऑफेंसेस, मोर सर्वनिम्न अपराध हो पछे मु एहा करिया पे स्थिर कली. मैगी ब्रॉट मी द रिंग, मैगी मो पई मुद्दी आनिला. आई टुक इट एंड अप्रोच्ड हर मदर्स बेड साइड, मु एहा धरिली. आई टुक इट, मु एहा नेली एंड अप्रोच्ड हर मदर्स बेड साइड, ता माँ को सेज पाखु गली. विशिंग हर ए गुड मॉर्निंग, तांकु गोटे गुड मॉर्निंग जणाई. आई सेड, मु कहली, मिसेस बेटी योर सन इज अलाइव, ही इज वेल. मु कहली, मिसेस बेटी तुम पुओ बंची, ही इज वेल, से भल अच्छी. The old woman raised her head a little off the pillow. The old woman raised her head कहले स्त्री लोकटी बुढ़ी लोकटी तांग मुंड टिके उठाइले ऑफ द पिलो, तकिया ऊपर. Tears of happiness welled up in her eyes. Tears of happiness कहले खुशी लुह, welled up कहले झरी आसला, in her eyes तांग आखिरे, अर्थात तांग आखिरो खुशी लुह झरी आसला. मिसेस बेटी soon recovered, मिसेस बेटी शीघ्र भल हो गले. It was almost time for me to return to India. It was almost time for me कहले मो पई एहा थिला समय to return to India, भारत को फेरियार समय थिला, अर्थात एहा मोर भारत को फेरियार समय थिला. I wish to go, मु जीवा को इच्छा कली. To say goodbye to Maggie and her mother, मो मैगी और तार माँ को गुड बाय कहया पई जीवा को इच्छा कली. But the family was in mourning, मात्र तांग परिवारटा मोर्निंग अर्थ शोक पालन करथिले. Frankie had been killed in the fighting on the frontier. Frankie had been killed, फ्रांकी को मार दिया जाइछला. इन द फाइटिंग, गोटे युद्ध रे, ऑन द फ्रंटियर, सीमांत रे, अर्थात फ्रांकी सीमांत रे गोटे युद्ध रे मर जाइछला. I calculated and found that Frankie had been dead some days
When I told his mother he was alive and well, I calculated ମୁଁ ହିସାବ କରି ଦେଖିଲି and found that ଦେଖିଲି ଯେ Frankie had been dead, Frankie ମରିଯାଇଥିଲା some days କିଛି ଦିନ ପୂର୍ବରୁ when I told his mother ଯେତେବେଳେ ମୁଁ ତାଙ୍କ ମାଆଙ୍କୁ କହିଲି he was alive and well, ସେ ଭଲ ଅଛି ଏବଂ ବଞ୍ଚିଛି। ଅର୍ଥାତ୍ ମୁଁ ଯେତେବେଳେ ତାଙ୍କ ମାଆଙ୍କୁ କହିଥିଲି ଯେ ଫ୍ରାଙ୍କି ଭଲ ଅଛି ଆଉ ବଞ୍ଚିଛି ତାର କିଛି ଦିନ ପୂର୍ବରୁ ଫ୍ରାଙ୍କି ମରିଯାଇଥିଲା ମୁଁ ହିସାବ କରି ଦେଖିଲି। I felt ashamed to face Mrs. Betty, so I wrote a letter to them. I felt ashamed ମୁଁ ଲଜ୍ଜିତ ଅନୁଭବ କଲି to face Mrs. Betty ଶ୍ରୀମତୀ ବେଟିଙ୍କୁ ମୁହଁ ଦେଖାଇବା ପାଇଁ so I wrote a letter ତେଣୁ ମୁଁ ଗୋଟେ ଚିଠି ଲେଖିଲି to them ସେମାନଙ୍କୁ। ଅର୍ଥାତ୍ ଏହି କଥା କହିଥିବା ଯୋଗୁଁ ମୁଁ ନିଜକୁ ଲଜ୍ଜିତ ଅନୁଭବ କଲି ଏବଂ ମିସେସ୍ ବେଟିଙ୍କୁ ଆଉ ଭେଟିବା ପାଇଁ ସାହସ କରିପାରିଲିନି ତେଣୁ ଗୋଟିଏ ଚିଠି ଲେଖିଲି। Announcing my departure and bidding them goodbye ଅର୍ଥାତ୍ ମୁଁ ବାହାରିବା କଥା ଜଣାଇ ଏବଂ ସେମାନଙ୍କୁ ବିଦାୟ କଥା ଜଣାଇ ଚିଠି ଗୋଟିଏ ଲେଖିଲି। The morning of my last day in London dawned ଅର୍ଥାତ୍ ମୋ ଲଣ୍ଡନରେ ଶେଷ ଦିନର ରାତି ପାହିଲା। I was to leave that night ଅର୍ଥାତ୍ ସେ ରାତିରେ ମୁଁ ବାହାରିବାର ଥିଲା। As I was having my breakfast there was a knock at the door. As I was having my breakfast ଯେତେବେଳେ ମୁଁ ସକାଳ ଜଳଖିଆ ଖାଉଥିଲି there was a knock at the door କବାଟରେ ଠକ୍ ଠକ୍ ହେଲା। Maggie had come to say goodbye ମ୍ୟାଗି ଗୁଡ୍ ବାଇ କହିବାକୁ ଆସିଥିଲା। ସି ୱାଜ୍ ୱେରିଂ ବ୍ଲାକ୍ ସେ କଳା ପୋଷାକ ପିନ୍ଧିଥିଲା। ଆର୍ ୟୁ ଲିଭିଂ ଟୁଡେ ଆପଣ ଆଜି ଯାଉଛନ୍ତି ସି ଆସ୍କ ସେ ପଚାରିଲା। ୟେସ୍ ଆଇ ରିପ୍ଲାଏଡ୍ ମୁଁ ଉତ୍ତର ଦେଲି ହଁ। ଟୁଡେ ଇଜ୍ ଦ ଡେ ଅଫ୍ ମାଇ ଡେପାର୍ଚର ଆଜି ମୋର ବାହାରିବାର ଦିନ। ହାଉ ଲଙ୍ଗ୍ ୱିଲ୍ ଇଟ୍ ଟେକ୍ ଟୁ ରିଚ୍ ୟୁର୍ କଣ୍ଟ୍ରି ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ମ୍ୟାଗି ପଚାରିଲା। ଇନ୍ ହ୍ୱିଚ୍ ପାର୍ଟ ଅଫ୍ ଦି କଣ୍ଟ୍ରି ଡୁ ୟୁ ଲିଭ୍ ଆପଣ ଦେଶର କେଉଁ ଭାଗରେ ରହୁଛନ୍ତି ସେ ପଚାରିଲା। ଆଇ ହ୍ୟାଭ୍ ଏଣ୍ଟର୍ଡ ଦି ପଞ୍ଜାବ ସର୍ଭିସ୍ ମୁଁ ପଞ୍ଜାବ ସର୍ଭିସରେ ଜଏନ୍ କରିସାରିଛି। I shall not know exactly where I am posted ମୁଁ ସଠିକ୍ ଜାଣିନି ମୁଁ କେଉଁଠି ପୋଷ୍ଟିଂ ହେଇଛି until I arrive there ମୁଁ ସେଠି ପହଞ୍ଚିବା ପର୍ଯ୍ୟନ୍ତ। ଅର୍ଥାତ୍ ମୁଁ ପଞ୍ଜାବ ସର୍ଭିସରେ କାମ ପାଇଛି ଏବଂ ସେଠି ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏକ୍ଜାକ୍ଟ କେଉଁଠି ପୋଷ୍ଟିଂ ହେଇଛି କହିପାରିବି ନାହିଁ ଲେଖକ କହିଲେ। ଇଜ୍ ଦ ଫ୍ରଣ୍ଟିୟର ଭେରି ଫାର୍ ଫ୍ରମ୍ ଦେୟାର ସେଠୁ ସୀମାନ୍ତ ବହୁତ ଦୂର ଅଟେ କି ନୋ ନଟ୍ ଭେରି ଲେଖକ କହିଲେ ନା ବେଶୀ ଦୂର ନୁହେଁ। ଫ୍ରାଙ୍କି ଇଜ୍ ବାରିଡ୍ ନିୟର ଦି ଫ୍ରଣ୍ଟିୟର ଝିଅଟି କହିଲା ମୋ ଭାଇ ଫ୍ରାଙ୍କିକୁ ସୀମାନ୍ତ ପାଖରେ କେଉଁଠି ପୋତି ଦିଆଯାଇଛି। ଦି ଗର୍ଲସ୍ ଆଇଜ୍ ଫିଲ୍ଡ ୱିଥ୍ ଟିୟର୍ସ ଏଜ୍ ସି ସ୍ପୋକ୍ ଯେତେବେଳେ ସେ କହୁଥିଲା ଏଜ୍ ସି ସ୍ପୋକ୍ ଦି ଗର୍ଲସ୍ ଆଇଜ୍ ଝିଅଟିର ଆଖି ଗୁଡ଼ିକ ଫିଲ୍ଡ ୱିଥ୍ ଟିୟର୍ସ ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ଅର୍ଥାତ୍ ସେ ଯେତେବେଳେ ଏକଥା କହୁଥିଲା ସେତେବେଳେ ତା ଆଖି ଦୁଇଟି ଲୁହରେ ଛଳ ଛଳ ହୋଇଯାଇଥିଲା। When I go to that part of the country I shall visit your brother's grave and write to you. When I go to that part of the country ଯେତେବେଳେ ମୁଁ ଦେଶର ସେହି ଅଂଶକୁ ଯିବି I shall visit your brother's grave ମୁଁ ତୁମ ଭାଇଙ୍କ ସମାଧି ବୁଲିଯିବି ଦେଖିବି and write to you ଏବଂ ତୁମ ପାଖକୁ ଲେଖିବି। ଅର୍ଥାତ୍ ଲେଖକ ଏଠି ମ୍ୟାଗିକୁ ବୁଝାଇ ଦେଉଛନ୍ତି ଯେ ଯେତେବେଳେ ସେ ଦେଶର ସେହି ଅଂଶକୁ ଯିବେ ସେ ତାଙ୍କ ଭାଇଙ୍କ ସମାଧି ସ୍ଥଳ ଆଡ଼େ ଯିବେ ଏବଂ ତାପରେ ତାଙ୍କ ପାଖକୁ ଚିଠି ଲେଖି ଜଣାଇବେ। ସେକ୍ସନ୍ 4 ମ୍ୟାଗିଜ୍ ଫେସ୍ ଫିଲ୍ଡ ୱିଥ୍ ଗ୍ରାଟିଚ୍ୟୁଡ୍ ମ୍ୟାଗିର ମୁହଁ କୃତଜ୍ଞତାରେ ଭରିଗଲା। ଏଜ୍ ସି ଥ୍ୟାଙ୍କଡ୍ ମି ହର୍ ଭଏସ୍ ଚୋକ୍ଡ ଯେତେବେଳେ ସେ ମୋତେ ଧନ୍ୟବାଦ ଦେଲା ତାର କଣ୍ଠ ରୁଦ୍ଧ ହୋଇ ଆସିଲା। ସି ଟୁକ୍ ଏ ସିଲିଂ ଆଉଟ୍ ଅଫ୍ ହର୍ ପ୍ୟାକେଟ୍ ସେଇଂ ପ୍ଲିଜ୍ ବାଇ ଫ୍ଲାୱାର୍ସ ୱିଥ୍ ଦିସ୍ ୱେନ୍ ୟୁ ଗୋ। ସି ଟୁକ୍ ସେ ବାହାର କଲା ଏ ସିଲିଂ ଗୋଟେ ମୁଦ୍ରା ଆଉଟ୍ ଅଫ୍ ହର୍ ପକେଟ୍ ତା ପକେଟ୍ରୁ ସେଇଂ କହି ପ୍ଲିଜ୍ ବାଇ ଫ୍ଲାୱାର୍ସ କିଛି ଫୁଲ କିଣି ଦିଅନ୍ତୁ ୱିଥ୍ ଦିସ୍ ଏଇ ପଇସାଟିରେ ୱେନ୍ ୟୁ ଗୋ ଯେତେବେଳେ ଆପଣ ଯାଉଛନ୍ତି ଅର୍ଥାତ୍ ଆପଣ ଯେତେବେଳେ ପହଞ୍ଚିବେ ଏଇ ପଇସାଟିରେ କିଛି ଫୁଲ କିଣି ଦିଅନ୍ତୁ। ଆଣ୍ଡ ଲେ ଦେମ୍ ଅନ୍ ମାଇ ବ୍ରଦର୍ସ ଗ୍ରେଭ୍ ଫର୍ ମି ଆଣ୍ଡ ଲେ ଦେମ୍ ସେମାନଙ୍କୁ ପକାଇ ଦିଅନ୍ତୁ ଅନ୍ ମାଇ ବ୍ରଦର୍ସ ଗ୍ରେଭ୍ ମୋର ଭାଇର ଗ୍ରେଭ୍ରେ ଫର୍ ମି ମୋ ପାଇଁ ଅର୍ଥାତ୍ ମୋ ଭାଇର ସମାଧିରେ ମୋ ତରଫରୁ କିଛି ଫୁଲ କିଣି ପକାଇ ଦିଅନ୍ତୁ। ନେକ୍ସଟ ଇନ୍ ମାଇ ଇମୋସନ୍ ଆଇ ଲୋଏଡ୍ ମାଇ ଆଇଜ୍ ଅର୍ଥାତ୍ ଇନ୍ ମାଇ ଇମୋସନ୍ କହିଲେ ମୋର ଭାବ ପ୍ରବଣତାରେ ଆଇ ଲୋଏଡ୍ ମାଇ ଆଇଜ୍ ମୋ ଆଖି ମୁଁ ତଳକୁ କରିଦେଲି। ଦି ଚାଇଲ୍ଡ ହ୍ୟାଡ୍ ଅନ୍ ଦ ସିଲିଂ ୱିଥ୍ ସୋ ମଚ୍ ଟଏଲ୍ ଦି ଚାଇଲ୍ଡ ଛୁଆଟି ପିଲାଟି ହ୍ୟାଡ୍ ଅନ୍ ଅର୍ଜିଥିଲା ଦି ସିଲିଂ ଏଇ ପଇସାଟି ୱିଥ୍ ସୋ ମଚ୍ ଟଏଲ୍ ବହୁତ ପରିଶ୍ରମ ଦ୍ୱାରା ଅର୍ଥାତ୍ ପିଲାଟି ବହୁତ ପରିଶ୍ରମ ଦ୍ୱାରା ଏହି ସିଲିଂଟି ଉପାର୍ଜନ କରିଥିଲା। ଆଇ ଫେଲ୍ଟ ଲାଇକ୍ ରିଟର୍ଣ୍ଣିଂ ଇଟ୍ ଟୁ ହର୍ ଆଇ ଫେଲ୍ଟ ମୁଁ ଅନୁଭବ କଲି ଲାଇକ୍ ରିଟର୍ଣ୍ଣିଂ ଫେରାଇ ଦେବା ଭଳି ଇଟ୍ ଏଇଟାକୁ ଟୁ ହର୍ ଅର୍ଥାତ୍ ଏଇ ପଇସାଟି ମୁଁ ତାକୁ ଫେରାଇ ଦେବା ପାଇଁ ଚିନ୍ତା କଲି। ଏକ୍ସପ୍ଲେନିଂ ଦ୍ୟାଟ୍ in our country flowers grow in great profusion explaining that ତାକୁ ବୁଝାଇ ଦେଇ in our country ଆମ ଦେଶରେ flowers grow ଫୁଲମାନେ ଫୁଟନ୍ତି in great profusion ବହୁତ ମାତ୍ରାରେ ଅର୍ଥାତ୍ ମୁଁ ତାକୁ ବୁଝାଇ ଦେବାକୁ ଚାହୁଁଥିଲି ଯେ ଆମ ଦେଶରେ ବହୁତ ମାତ୍ରାରେ ଫୁଲ ଫୁଟୁଛି ତେଣୁ ଏଇ ପଇସାର କିଛି କାମ ନାହିଁ ତମେ ଏଇ ପଇସା ନେଇଯାଅ ମୁଁ ଫୁଲ କିଣି ତମ ଭାଇର ସମାଧି ଉପରେ ପକାଇଦେବି। But I considered why should I deprive her of the joy this sacrifice would give her But I considered ମାତ୍ର ମୁଁ ଚିନ୍ତା କଲି
Why should I deprive her of the joy? ମୁଁ କାହିଁକି ତାକୁ ସେ ଖୁସିରୁ ଦୂରେଇ ରଖିବି? This sacrifice, ଏହି sacrificeଟି would give her, ତାକୁ ଦେଇପାରିବ, ଅର୍ଥାତ୍ ଏହି ପଇସାଟିର ଦାନ ତାକୁ ଯେତିକି ଖୁସି ଦେଇପାରିବ ତାକୁ ସେଇ ଖୁସିରୁ ମୁଁ କାହିଁକି ଦୂରେଇ ଦେବି? She was foregoing so much for love of her brother. She was foregoing, ଅର୍ଥାତ୍ ସେ ଦାନ କରୁଥିଲା so much, ଅତ୍ୟଧିକ for love of her brother, ତା ଭାଇ ପ୍ରତି ଥିବା ତାର ମମତା ପାଇଁ, ଅର୍ଥାତ୍ ତା ଭାଇ ପ୍ରତି ଥିବା ତାର ମମତା ପାଇଁ ସେ କିଛି ଦାନ କରୁଥିଲା। The joy of doing it was beyond all price. The joy, ଆନନ୍ଦଟି of doing it, ଏହା କରିବାର, was beyond, ଊର୍ଦ୍ଧ୍ୱରେ ଥିଲା, all price, ସବୁ ମୂଲ୍ୟ ଠାରୁ ଉଚ୍ଚରେ ଥିଲା, ଅର୍ଥାତ୍ ଏପରି କରିବାରେ ଆନନ୍ଦ ସବୁ ମୂଲ୍ୟ ଠାରୁ ଊର୍ଦ୍ଧ୍ୱରେ ଥିଲା। The grief in her heart would be eased a little, ଅର୍ଥାତ୍ ତା ହୃଦୟରେ ଥିବା ଦୁଃଖ କିଛି ମାତ୍ରାରେ ହ୍ରାସ ହୋଇପାରିବ। I picked up the ceiling, ମୁଁ ସେଇ ସିଲିଂଟାକୁ ଉଠାଇଲି। Maggie, I said, I shall use this ceiling to buy flowers and put them on your brother's grave. ମୁଁ କହିଲି Maggie, I shall use this ceiling, ମୁଁ ଏଇ ସିଲିଂଟି ବ୍ୟବହାର କରିବି to buy, କିଣିବାକୁ, flowers, ଫୁଲ, and put them, ଏବଂ ପକାଇଦେବି on your brother's grave, ତୁମ ଭାଇଙ୍କର ସମାଧି ଉପରେ। Maggie stood up. How can I ever thank you? She said. Goodbye, remember to write. Maggie stood up. Maggie ଠିଆ ହେଲା। She said, ସେ କହିଲା, How can I ever thank you? ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେଇପାରିବି? Goodbye, ଶୁଭ ବିଦାୟ। Remember to write, ଟିକେ ଲେଖିବାକୁ ମନେ ରଖିବେ ମୋ ପାଖକୁ ଚିଠି। I got up and held her hand. ମୁଁ ଠିଆ ହେଲି and held her hand, ମୁଁ ତା ହାତ ଧରି ପକାଇଲି। Goodbye, Maggie. God bless you. ଈଶ୍ୱର ତୁମର ମଙ୍ଗଳ କରନ୍ତୁ, I said, ମୁଁ କହିଲି। ଅର୍ଥାତ୍ ମୁଁ ଏଠି ଠିଆ ହେଲି ଏବଂ ମ୍ୟାଗିର ହାତ ଧରି ପକାଇଲି ଏବଂ କହିଲି ମ୍ୟାଗି, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। Goodbye. Maggie left. ମ୍ୟାଗି ଚାଲିଗଲା। I wiped a tear from my eyes and went upstairs to pack my bags. I wiped, ଅର୍ଥାତ୍ ମୁଁ ପୋଛିଲି, a tear, ଟିକେ ଲୁହ, from my eyes, ମୋ ଆଖିରୁ, and went upstairs, ଏବଂ ଉପର ମହଲାକୁ ଗଲି, to pack my bags, ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ ମୁଁ ଗଲି। ଅର୍ଥାତ୍ ମ୍ୟାଗି ଚାଲିଯିବା ପରେ ମୋ ଆଖିରୁ ମୁଁ ଲୁହ ଟିକେ ପୋଛିଲି ଏବଂ ଉପର ମହଲାକୁ ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଗଲି। Then students, so far we will discuss section 3 and section 4 of our first lesson, the priceless gift on our mobile screen. ପିଲାମାନେ ଏତେବେଳେ ଯାଏ ଆମେ ତୃତୀୟ ଏବଂ ଚତୁର୍ଥ ସେକ୍ସନର ପ୍ରତ୍ୟେକ ଧାଡ଼ିର ଅର୍ଥ ମାତୃଭାଷାରେ ବୁଝୁଥିଲେ। We will discuss the question and answers next classes. So thank you for watching this video class. Have a good day. Bye bye.